କରିବା ହୋମିଓପାଥି ଚିକିତ୍ସା ଏହା ଉପରେ ଆମ ଭରସା। ଏହାର ନାହିଁ ସାଇଡ୍ ଏଫେକ୍ଟ, କାମ କରେ ପୁରା ପରଫେକ୍ଟ। ବନ୍ଧୁଗଣ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ମୁଁ ଡକ୍ଟର ହିମାଂଶୁ କୁମାର ହୋତା। ଆଜି ମୋ ଏପିସୋଡ ହେଉଛି କଫ୍ କାଶ ଉପରେ। ପୂର୍ବରୁ ମୋର ଥଣ୍ଡା ସର୍ଦ୍ଦି ଉପରେ ଅପଲୋଡ ହୋଇସାରିଛି ଭିଡିଓ। ବନ୍ଧୁଗଣ ଏଇ ଆସିଗଲା ଶୀତ ଋତୁ। ଶୀତ ଋତୁର ପ୍ରକୋପ ଏତେ ବେଶୀ ହେଇନି, କିନ୍ତୁ ଆଗକୁ ଶୀତ ଆହୁରି ବଢିବାର ଅଛି। ତେଣୁ ଆମେ ସମସ୍ତେ ସଜାଗ ହେବା। ଦେହରେ ଗରମ ପୋଷାକ ପିନ୍ଧି ଆମେ ଚଳପ୍ରଚଳ ହେବା, ଘରେ ରହିବା। ଫଳରେ ଆମେ ଶୀତ ଋତୁରେ ହେଉଥିବା କାଶ ପରି ଅନ୍ୟାନ୍ୟ ରୋଗକୁ ଆମେ ନିବାରଣ କରିପାରିବା। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଗରମ ପୋଷାକ ଦ୍ୱାରା ଘୋଡ଼େଇ କରି ଆମେ ରଖିବା ଏବଂ ପ୍ରତିଷେଧକ ହିସାବରେ ଆମେ ପ୍ରତିଦିନ ସକାଳୁ ନଖ ଉଷୁମ ପାଣି ଆମେ ପିଇବା। ବନ୍ଧୁଗଣ କଫ ବା କାଶ ଆମକୁ କାହିଁକି ହୁଏ? ଆପଣମାନେ ଜାଣନ୍ତି କଫ ହେବାର ଅନେକ କାରଣ ଅଛି। ପ୍ରଥମରେ ଥଣ୍ଡାରୁ ତ ହୋଇଥାଏ। ଅନେକ ଦିନ ଯଦି ଥଣ୍ଡା ଲାଗି ରହିଲା ଏବଂ ଆମେ ଔଷଧ ଖାଇବା ସତ୍ତ୍ୱେ ବା ନ ଖାଇବା ସତ୍ତ୍ୱେ ତାହା ଆପେ ଆପେ ଯଦି ଆରୋଗ୍ୟ ନ ହେଲା, ତାହେଲେ ତା ପରେ ପରେ କାଶ ହୁଏ। କାଶ କାହିଁକି ହୁଏ? ସେଇଟା ଗୋଟେ ତ ପ୍ରଥମ କାରଣ ଥଣ୍ଡା ପାଇଁ ହୁଏ। ଅନ୍ୟାନ୍ୟ କାରଣ ମଧ୍ୟ ଇଣ୍ଟରନାଲ କଜେସ୍ ଅଛି। ବିଭିନ୍ନ କାରଣ ମଧ୍ୟରୁ ହେଉଛି ଆମ ଇଣ୍ଟରନାଲ ଡିଜିଜ ରହୁଛି। ଧରନ୍ତୁ ବ୍ରୋଙ୍କାଇଟିସ୍ ଅଛି, ଯାହାର ଟନସିଲାଇଟିସ୍ ଅଛି, ଯଦି ନିମୋନିଆ ଯଦି ଅଛି, ଟିବି ଯଦି ହେଇଛି ବା ଅନ୍ୟାନ୍ୟ ରୋଗ ହୃତ୍ପିଣ୍ଡର କିମ୍ବା କିଡନୀର କିଛି ରୋଗ ହେଇଛି, ତାହେଲେ କାଶ ହେଇପାରେ। ସେଥିପାଇଁ ଅଲଗା ଔଷଧ ଖାଇବାକୁ ପଡିବ। ଆଜି ମୁଁ ଯେଉଁ କାଶ ବିଷୟରେ କହିବି, ଏଇଟା ସାଧାରଣ କାଶ କଥା। ବନ୍ଧୁଗଣ ଆମ ଶ୍ୱାସନଳୀର ବ୍ୟବସ୍ଥା ଆମକୁ ଯେ ନିର୍ମାଣ କରିଛନ୍ତି ବହୁତ ବଢିଆ ହିସାବରେ କରିଛନ୍ତି। ଆମ ଶ୍ୱାସନଳୀ ଭିତରକୁ ଯେକୌଣସି ବାହ୍ୟ ବସ୍ତୁ ଯଦି ପ୍ରବେଶ କରେ, ଜୀବାଣୁ କୀଟାଣୁ ଆମ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଯାଉଛନ୍ତି ତାକୁ ପ୍ରତିରୋଧ କରନ୍ତି। ଆମର ଟ୍ରେକିଆ ଅଛି, ଶ୍ୱାସନଳୀ ଅଛି, ଫୁସଫୁସ୍ ଅଛି, ସମସ୍ତେ ତାକୁ ଆଉଟ୍ କରିଦେବା ପାଇଁ, ବାହାର କରିଦେବା ପାଇଁ ଲାଗି ପଡନ୍ତି। ସେଥିପାଇଁ ଆମକୁ କାଶିବାକୁ ପଡେ। ଜୋରରେ ଭିତରୁ ପବନ ଆସିଲେ ବାହାରକୁ ଠେଲି ହେଇ ତାକୁ ବାହାର କରିଦେବା ପାଇଁ, ସେଇଟା ତାର ଅନ୍ୟ ନାମ ହେଉଛି କାଶ। ବନ୍ଧୁଗଣ ଯେତେବେଳେ କାଶ ହୁଏ, କାଶ ଦୁଇ ପ୍ରକାର ହୋଇଥାଏ। ଗୋଟେ ସୁଖା କାଶ ଏବଂ ଯାହାକୁ ଆମେ ଡ୍ରାଏ କଫ୍ କହୁଛୁ, ଏବଂ ଅନ୍ୟଟି ହେଉଛି ୱେଟ୍ କଫ୍ ବା କଫ ଜମିକରି ଯୋଉଟା ହେଉଛି, ବା ଓଦାଳିଆ କାଶ ଆମେ ଯଦି କହିବା ଓଡ଼ିଆରେ ତାକୁ କୁହାଯାଇପାରେ। ସେଥିରେ କଫ ପଡିବ। ବନ୍ଧୁଗଣ ଏହି କଫକୁ ବାହାର କରିବା ପାଇଁ ମଧ୍ୟ ଆମର ଏହି ଶ୍ୱାସଯନ୍ତ୍ରର ପ୍ରକ୍ରିୟା ବ୍ୟବସ୍ଥା କରିଥାଏ। ବନ୍ଧୁଗଣ ଆମର ହୋମିଓପାଥିରେ ଯେଉଁ ଔଷଧ ଗୁଡ଼ିକ ଅଛି, ସେଗୁଡ଼ିକ ଲକ୍ଷଣ ସହିତ ମୁଁ କିଛି ସମ୍ୟକ ସୂଚନା ଦେଉଛି। ଆପଣମାନେ
सेटा देखिला परे से हिसाब रे आपण व्यवस्था करी औषध खाई पारिबे। बंधुगण प्रथमे हेउची एकोनाइट रो काश हेउची प्रथम रु जदि आपण को काश आरंभ कर देला ठंडा द्वारा ताले आपण एकोनाइट खाई पारिबे। प्रारंभिक स्तर रे एकोनाइट रो काश ठंडा पवन हेतु होई थाए एवं हठात जदि झाड़ आपणकर सप्रेस हो जाए थाए ताले ताहा होची एकोनाइट रो काश एवं एटा होची शुष्क काश एवं राति रे या प्रबल होई थाए। बंधुगण ब्रायनिया होची एक औषध जहा कि सुखा काश एठी देखा जाए एवं एटा चालिबा बेले बेसी वृद्धि हुए। जदि काशिबा बेले खट उपरे सोई पड़ी थांती छाती को चापी देकरी हाथ रे ताहेले रोगटा काशिबाटा कम होई थाए एवं जोर गभीर भावे निश्वास प्रश्वास जदि निया जाए ताहेले काश मध्य वृद्धि होई थाए। बंधुगण बेलाडोना रो काश हेउची शुष्क काश। या काशिबा बेले रोगी मुह लाल पड़ी जाए एवं ता कंजेशन देखा दिए तार मुंडरे कौन गोटे बांधी है बोलिया रुद्ध है बोलिया ताकू जना पड़े। बंधुगण इपिकैक रो काश एवं आल्टिमटाट रो काश मध्य गोटे पार्थक्य आपण देखंतु। आल्टिमटाट रो काश हेउची ये कफ छाती भितरे जमा होई थाए। इपिकॉक रे भी मध्य जमा होई थाए किंतु इपिकॉक रो काश हेउची प्रारंभिक स्तर काशिले कफ बाहर को बाहरी आसी पारे किंतु आंटिमटाट रे बाहरी बार कष्ट होई थाए एवं एते शक्ति न थाए श्वास प्रक्रिया ट्रेकिया रे जे ताकू बाहर को बाहर कर देबो। सेति पई इपिका रो काश रो गोटे अन्य गाइडिंग सिम्पटम हेउची बांति बांति भाव लागिबो। बांति हेबो नाही किंतु बांति बांति भाव आसे एवं आंटिमटाट रो काश रे स स च च शब्द छाती को आपण पाखरे थिबा लोक भी कानै देबो जदि सुनी पारिबो। आंटिमटाट रो काश शब्द हेबो च च शब्द हेबो घड़ घड़ शब्द। बंधुगण एलियम सिपार काश हेउची शुष्क काश एवं एलियम सिपार रोगी काशिबा बेले ता गला को धरी करी काशे कहीं गला ताकू इरिटेशन लागू थाए गुद गुद भलिया ताकू किसी गोटे रही दिवा भलिया ताकू अनुभव आसे एवं या ठंडा पवन रे ताकू भल लगे एवं घर भितर जिते रोगी अच्छी काश वृद्धि होता है। बंधुगण हाउसिया मस गोटे विशिष्ट लक्षण अच्छी जे एटा भी शुष्क काश किंतु श्वास नली को बा आमर गला को से जेकोसी प्रकार व्यवहार करू काशिबा बेले
ମାନେ ଖାଇବା ବେଲେ, କଥା କହିବା ବେଲେ, ପାଣି ପିଇବା ବେଲେ, ହସିବା ବେଲେ ଯେଉଁ ପ୍ରକାର ବି ବ୍ୟବହାର କରୁ ତାର କାଶ ବଢିଥାଏ ଏବଂ ଶୋଇ ପଡ଼ିଲେ ତାର ରୋଗ ବୃଦ୍ଧି ହୋଇଥାଏ। ମାନେ ଶୋଇଲେ ଯଦି ସାଇତା ରହିଯିବ, ଶୟନ କରିଦେବ, ତାହେଲେ ତାର କାଶ ବୃଦ୍ଧି ହୋଇଯିବ ଏବଂ ଉଠିକି ଯଦି ବସି ପଡ଼ିବ ଖଟରେ ତାହେଲେ ତାକୁ ଆରାମ ଲାଗିବ। ଏଇଟା ହେଉଛି ହାଇସିଆମସର ଲକ୍ଷଣ। ବନ୍ଧୁଗଣ, ରୁମାସ୍କ୍ରିସ୍ ଏଇଟା ଗୋଟେ ୱିଣ୍ଟର ସିଜନର ପ୍ରମୁଖ ଔଷଧ। ଥଣ୍ଡା ପବନ ଯଦି ନିଶ୍ୱାସ ପ୍ରଶ୍ୱାସ ରୋଗୀ ନିଏ ତାହେଲେ ଏହି କାଶଟା ବୃଦ୍ଧି ହୋଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଯେମିତି ଥଣ୍ଡା ପବନ ନ ଯିବ ରୋଗୀ ବହୁତ ସଚେତନ ହୋଇଥାଏ ଏବଂ ସବୁବେଳେ ସେ ଘୋଡ଼ି ହୋଇକରି ଶୋଇବାକୁ ଚାହେଁ। ଏପରି ଘୋଡ଼ି ହେବ ଯେ ତାର ଆପାଦ ମସ୍ତକ ଘୋଡ଼େଇ ହୋଇଯିବ, ମୁଣ୍ଡକୁ ମଧ୍ୟ ଘୋଡ଼େଇ ହୋଇଯିବ ଏବଂ ସେ ଭୟ କରୁଥିବ କୌଣସି ରାସ୍ତାରୁ ଭିତରକୁ ଥଣ୍ଡା ପବନ ପଶି ଆସୁଛି କି। ଏଇଟା ହେଉଛି ରୁମାକ୍ସର ପ୍ରମୁଖ ଲକ୍ଷଣ। ସ୍ପଞ୍ଜିଆ ଗୋଟେ ଉତ୍କୃଷ୍ଟ ଔଷଧ କାଶ ପାଇଁ। ସ୍ପଞ୍ଜିଆର ପ୍ରତ୍ୟେକ ଶୈଶଳିକ ଝିଲ୍ଲି ଗଳାର ଆମ ଶ୍ୱାସନଳୀର ପୁରା ଶୁଷ୍କ ହୋଇ ରହିଥାଏ। ମୋଟେ ଓଦା ଅଂଶ ମିଳେ ନାହିଁ, ନଥାଏ। ସେଥିପାଇଁ ଯେତେବେଳେ ରୋଗୀ କାଶେ ବା ନିଶ୍ୱାସ ପ୍ରଶ୍ୱାସ ନିଏ ପାଇନ ଗଛରେ କରତ ଚଳାଇବା ଭଳିଆ ସଁ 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 ଶବ୍ଦ ହୋଇଥାଏ। ଏଇଟା ହେଉଛି ସ୍ପଞ୍ଜିଆର ଗାଇଡିଂ ସିମ୍ପଟମ୍ସ। କାଲି ବୀଜ ର କାଶ ବନ୍ଧୁ ଶୁଷ୍କ ହେଲେ ମଧ୍ୟ ଏଥିରେ କିଛି ହଳଦିଆ ଅଂଶ ବାହାରେ, ସ୍ରାବ ବାହାରେ, ଯାହାକି ବହୁତ କଷ୍ଟରେ ବାହାରେ ଏବଂ ସୂତା ଟାଣିବା ପରି ତା ଛିଣ୍ଡି ଆସେ ନାହିଁ। ସୂତା ଯେମିତି ସତେ ବାହାରୁଛି, ତାକୁ ଯଦି ନାକରୁ ବା କାଶରୁ କଫରୁ ବାହାରିଲା ତାକୁ ଆସିଲା ବେଳେ ତା ଛିଣ୍ଡିକି ଆସେ ନାହିଁ, ସୂତା ଭଳିଆ ଲମ୍ବି ଆସେ। ବନ୍ଧୁଗଣ, ହେପାର ସଲ୍ଫ କଥା ଆପଣ ଜାଣନ୍ତି। ଏଇଟା ଥଣ୍ଡା ପ୍ରତି ଅତି ସମ୍ବେଦନଶୀଳ ଏବଂ ଏହାର କାଶ ହେଉଛି କର୍କଶ, ଶୁଷ୍କ, ଗଳାରେ ଏହା ଶବ୍ଦ ଶୁଭେ ଏବଂ ଥଣ୍ଡା ପବନ ଦ୍ୱାରା, ଥଣ୍ଡା ଖାଦ୍ୟ ଖାଇବା ଦ୍ୱାରା ଏହାର ରୋଗ ବୃଦ୍ଧି ହୋଇଥାଏ ଏବଂ ରୋଗୀ ଯଦି ଘୋଡ଼ାଇ ହୋଇ ଶୋଇବ ତାହେଲେ ଟିକେ ଆରାମ ଲାଗେ ଏବଂ ସକାଳ ବେଳକୁ ଏହା ରୋଗ ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ଡ୍ରୋସେରା ଏକ ଭାଓଲେଣ୍ଟ କଫ୍ ସୃଷ୍ଟିକାରୀ ଔଷଧ। ମାନେ ଆମେ ତାକୁ ଭାଓଲେଣ୍ଟ କଫ୍ ଦଉ। ଏହାର କାଶଟା ପୁରା ଭିତରୁ ବାହାରିବ ଏବଂ ଜୋରରେ କାଶିବା ପାଇଁ ରୋଗୀକୁ ବାଧ୍ୟ କରିବ ଏବଂ ଏଇଟା ତା ଶ୍ୱାସକୁ ପେଳିବ ଏବଂ ନିଶ୍ୱାସ ଆଣିକରି ଛାଡ଼ିବ। ବନ୍ଧୁଗଣ, ସେନେଗା ହେଉଛି ଗୋଟିଏ ଔଷଧ ଯାହାକି ବୃଦ୍ଧ ଲୋକଙ୍କ ପାଇଁ ଭଲ କାମ ଦେଇଥାଏ। ସେମାନଙ୍କ ଶକ୍ତି ନଥାଏ ବାହାରକୁ କଫ କାଢିଦେବା ପାଇଁ। ସେଥିପାଇଁ ସେନେଗା ଯଦି ସେବନ କରନ୍ତି ବୃଦ୍ଧ ବ୍ୟକ୍ତିମାନଙ୍କର କାଶରେ ବହୁତ ଉପଶମ ମିଳିଥାଏ। ବନ୍ଧୁଗଣ, ଏମିତି ଅନେକ ଔଷଧ ଆମର ରହିଛି। ମୁଁ ଏବେ ସ୍ପେସିଫିକ୍ ମେଡିସିନ କହୁଛି, ଯୋଉଟାକି ମଦର ଟିଂଚରରେ ଆପଣ ଖାଇପାରିବେ। ଆପଣ ନିଅନ୍ତୁ ଜଷ୍ଟିସିଆ ଆଧା ତୋଳା,
मदर टिंचर एवं ता सहित आपण ओसिनम संग जहाँ तुलसी रु तैयारी तुलसी रसरु मदर टिंचर सेटा को मिसई करी आपण सम परिमाण रे मिसाइबे एवं दिन को 3 थर आपण काश रो प्रखरता अनुसार 10 बुंदा रु 30 बुंदा पर्यंत खांदु थर को यह सहित आपण आरालिया रेसिमोसा मदर टिंचर मध्य मिसाई पारंती एडा आरालियाटा अति ठंडा सृष्टिकारी औषध एवं जेहेतु होमियोपैथी आमर सब्जेक्ट होमियोपैथी सादृश्य विधान आरालिया आमको ठंडा जो काश सृष्टि होता है बहुत बढ़िया काम दिए बंधुगण काश पाई आज एतिकी आपण मन सहित चर्चा कली आपण सामना रे बंधुगण आपण मैंने मो चैनल दुर्गा होमियो को जदि सब्सक्राइब करिसंती ए वीडियो तले जो लाल रे सब्सक्राइब पर लिखा है ताकू छुईचंती एवं ता साइट रे जो बेल बटन अछि ताकू छुईचंती बहुत बहुत धन्यवाद या द्वारा आपण माने मोर परवर्ती वीडियो गुडी को सुविधा रे पाई परिबे जदि करि नाहंती बंधुगण दया करी ताकू टच करंतु एवं लाइक बटन अछि ए लाइक बटन को मत टच करंतु आज पाई एतिके रहउची नमस्कार जय जगन्नाथ जय होमियोपैथी।